हाय फ्रेंड्स, गुड मॉर्निंग। बड़ मान को मोर नमस्कार, सान मान को मोर बहुत सारा स्नेह आउ भल पाइबा। स्वागत करछि आपण मान को अमरी चैनल ईशानी निशिका ओडिशा ब्लॉग के। केनता अछन आपण माने समस्ते? आशा करू छे आपण माने समस्ते बहुत भल थिबे। मुई भी बहुत भल अछे। एबे का पूरा ठीक ठाक हे गेली ना, पूरा फिटफाट देखुन। आउ आज ही गेला ना गुरुवार, चलुन स्टार्ट करमा आज आमर ब्लॉग भिडियोटा। इहारे कारण कि नास्ता नुस्ती तो सब सरीगला ना, कहूँ नास्तार आज मुझे सकाले निके बनई थी से बिरी आउ चाउल जेना बनासी क्या मोटा मोटा कर पिठा आउ सबुदिन रुटी कि इड़ सियाड़ एंता भल ना लगे ना, दिने दिन टिके चेंज करके एंता देखे आपण मैं ये नास्ताटा ना देखी। आउ रंधापड़ा भी देखुचे कण कण रांधमी किसी एंता नुहे भावे ताली, बाकी जदि हेबा देखामी हेले नहीं मुनगा साग इंजे नीन की ट्यूसन छाड़ी इहादे परिगला ना ट्यूसन आगे ट्यूसन छाड़ी आसली। आउ से एका नानी घर मुझे मुंगा साग आनी आसी, मुंगा साग आनी आईली बोले मुंगा साग रांधमा बोले आई नानी बोले जहन आ माखन देखिए रांधमु बहुत बढ़िया टेस्ट लगे। मुझे भी देखे आपण मानक बोले फैर के देखामी बोली नहीं क्या लगे ना देखे न हेबा बोले देखामी। आउ रहा आई सान देखन आज तार एक्जाम थी सकाल एक्जाम सरला न यहाँ खेलुचे से बाहर तार सांग गोटे पाक आम से बाबू गोटे आसन दुज खेलसन आईरा बाहर न आगे के जबार लगे माँ शुईन आ नानी साग बाछुचन। मुनगा साग बाछवाटा बड़ा फटफटिया काम आपण मैंने जाइछ नानी कहले बोलिक मुझे आईछे आ दुई जन नहीं ना हुए जल्दी काम नहीं सर। मुनगा साग जड़े पूरा एक्स्ट्रा बाछवार के खाली लग्सी तो ये लगे बोले नानी बाछमी बाछबे मिसिकी हाथ जाऊँ दुई जन बाछमु आउप रंधाबड़ा स्टार्ट करमी कहूँ तो आज होटली जाइए तुन साग आईन जे नहीं कहून जेन रेट तुन साग पूरा छीन है जेन रेट रे देखो देखो तुन साग भी सब पर मैंने भी रखमी सब आग के बाछमु दुईज मिसिक रंधाबड़ा स्टार्ट करमी। देखूनी आदि गरम मत झाल मत बहुत झाल देसी कि झाल देख तो घाके यहाँ टिके टिके खरा हो गले कि बहुत गुड़गुली गरम होदल बादल खरा खरा दिन कर दूसरी तो आउ टे गरम बोले आउ गोटे भौणी ने क्या कही मतलब पातलघटा चटनी टी बनाब बोलिक नेक्स्ट भिडियो बोलते तो मुझे पातलघटा चटनी ने कहीं पिठा सागे बनई बाकी नया भिड सुट कर देखामी मैं आपण मैं पातलघटा चटनी तो आम प्राय ही बनसी आपण मैंने जाइछ बाकी पातलघटा चटनी किसी एंता नहीं नर्माल बनासी मुझे कारण कि पातलघटा कंचा मिर्चा धनिया पतर लेसुन आउ अदा बस से जिनसे देकर बनासी पढ़ी देसी से मुझे आपे सेयार करें जदि आपण मैंने देखे बोले मुझे नेक्स्ट फेर थे पढ़सिक देखामी। आउ कंचा भी एमती करसुँ ये बनई देख ये कंचाटा मुझे एमती एका बनईे। आउ आज जेन भिडटा मोर जाइए ना परीर शाढ़ी पिंधा भिडटा बहुत जन परी के बहुत मानने एत खुशी लगुचे कि परी के एत पसंद करसन एत भल पाइबार देसन एक्चुअली बहुत क्यूटे दिशुला तो समस्ते बहुत पसंद कर तो बहुत खुशी लग्ला समस्त को आपण मैं बहुत बहुत धन्यवाद ये पसंद करुचन एत भल पाइबार दौन मत परी के मोर फैमिली के समस्त को पसंद करुचन एंता आम सागे थाउन एंता सपोर्ट करूँ आमर परिवारटा आगे बढ़ू तो आमर यूट्यूब फैमिली कहूँ तो आगे एंता बढ़ते जाऊ आपण मान आशीर्वाद सब बेले मोर उपर एंता रखि था। चैनल रे जिन माने नुआ अछो आपण मानको बहुत बहुत स्वागत। जदि सब्सक्राइब नुहे करते प्लीज सब्सक्राइब टे करदे भिडटा जब भल लगे लाइक टे करदे आउ भिड भल लगे कि सेयार करवाटा बिलकुल भी ना भूल प्लीज सेयार करदे। तो चलून फेर मुझे साग बाजसी आपण मान फिर कथ हो यहाँ बाछुले नानी मुनगा साग आउ मुई भी पलैसे नानी साए मुनगा साग बाछवार लगी दुई जन मिसिकी बाछीलु बोले जल्दी सरीगला ना बहुत टाइम लग्सी आप जान मत मुनगा साग बाछवारटा बहुत विरक्त काम लग्सी एटा सत कथा है एकला थी ना देख मुनगा साग बाछी बसबे बोले यार सब काम अटकी जासी जेन दिन मुनगा साग रांधे आघत आनी बाछबे तो ना ना ही पारे तो नानी अच्छे बोली मुझे आज गली आनली आ दुईज मिसिकी करदेलु बोले बहुत जल्दी सरीगला। आउ आम नानी जेना जेबे भी आसले केबे भी बसिक ना रहन जेनटा हेल्ला करुवे ना बहुत भल डेन मोर दुही डेढ़ सास बहुत भलान मत बहुत भल लगसन दुईज आ बहुत पूरा पूरा निजर लेखें मत करसन सब मैंने केम नंद भाउज लेखें ना रही आ बहुत ही भल लग्सी मत मत नानी नानी मैंने आसे बहुत खुश लग्सी एक्चुअली जिनछन मुझे सब चाहिए आसुन रहून मोन बोलिकी मतलब बहुत लगे कि क्या करेंगे कहून आसिक तो ना रही पार भी मैंने घर जंजाल अच्छे बोले यहाँ आम नंद भाउज ने क्या भाजुर कुटुरी तार मैंने कथबार्ता टिके टिके सुखर दुखर चली छेटा आमर
କାମଟା ଯେତେ କଥା ହେଲେ ବି ନେସରେ ଏକଲା ଏକଲା ସବୁବେଳେ ଘରେ ରହିଛୁ ତ ଜଣେ ସାଙ୍ଗେ ଥିଲେ ନା ବହୁତ ଭଲ ଲାଗ୍ସି ଆଉ କାମ ବି ବହୁତ ଜଲ୍ଦି ଜଲ୍ଦି ଉସରି ଯାଏସି ବୋଇଲେ କିନି ଏଇଟା ଦୁଇ ଜଣ କଥା ହେଇ ସବୁ କାମ ଏଇଟା ସାରି ଦେଉଛୁ ନାନୀ ସାଙ୍ଗେ ଏଇଟା କଥା ହେଉଥିଲୁ ସବୁଆଡ଼େ କଥା ଜାଣୁଛନ୍ତି ତ ଆପଣମାନେ ଆଉ ଏଇଟା ନେଇକି ମୁଇଁ ଆଜି ହୋଟେଲ ନୁ ଆଣିଥିଲି ତୁନ ଶାଗ ସବୁ ଏଇଟା ମୁଇଁ ବାଛିକିରି ରଖିଦେଉଛେ ଏତିକି ରେଟ୍ ଯେ ନେ କହୁନ ତୁନ ଶାଗ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଅଛି ବହୁତ ରେଟ୍ ଆମର ଇନ ସବୁ ଜିନିଷ ପୁରା ଛିନା ହେବାର କିନ୍ତୁ କାଁ କର୍ମା ଆମେ ତ ନନଭେଜ୍ ନେ ଖାଉ ଆରୁ ତୁନ ଶାଗ ଯେତେ ରେଟ୍ ହେଲେ ବି ଖାଇବାରକେ ପଡ଼୍ସି ଆର୍ ଏଇଟା ସବୁ ଆଣିଛନ୍ ଆଉ ନାନୀ କାଣା କାଣା ପିଆଜ ପିଜ ରଖିଦେଇଥିଲେ ନ ଏଇଟାକି ମୁଇଁ ଏଇଟା ବାକିଟା ମାନେ ଏଇଟା ସବୁ ଜରିଥି ଭରି ଭରିକିରି ଫ୍ରିଜ୍ ଥି ଭର୍ମି ବୋଲି ଅଲଗଉଛେ ସବୁ ଧୁଇ ଧୁଇକିରି ଏଇଟା ଥୋଇଛେ ଆଉ ରଖିଦେମା ଇହାଦେ ତାପରେ ରଖିସାରିଲା ପରେ ମୁଇଁ ରନ୍ଧାବଢ଼ା କର୍ମି ନାନୀ ଫେର୍ ଏଇଟା ବାଛୁଦେଲେ ମୋତେ ବୋଇଲେ କି ତୁଇ ରନ୍ଧାବଢ଼ା କରିବସ୍ ମୁଇଁ ଏଇଟା ଏତିକି ବାଛି ଦେଉଛେ ବୋଇଲେ ଆଉ ନାନୀ ଏଇଟା ବସିକିରି ବାଛୁଛନ୍ ମୁଇଁ କଲି ରନ୍ଧାବଢ଼ା କଲି ଏଇଟା କଥାବାର୍ତ୍ତା ଚାଲିଛେ ଆମର କଥା କେତେବେଳେ ନେସରେ ଆଉ ଏଇ ଯେନ୍ ମୁନଗା ସାଗର ନେକ୍ସ କେଁ ସେ ଯେନ୍ ଢେଟି ମେଲେ ଥିସି କେଁ ଆପଣମାନେ ବି ଜାଣିଥିବେ ଏଇଟା ଦେଖୁନ୍ ପରିସାଟାକେ ନେଇକିରି ବଣ୍ଢଉଛେ ଏନ୍ତା ଆପଣମାନେ ବି ଛୋଟ ବେଲେ କରିଥିବେ ମୁଇଁ ତ କରିଛେ ବହୁତ ଖେଲୁ ଆମେ ବି ଏନ୍ତା ମାନି ବନଉ ଆର୍ ଘର ଦ୍ୱାର ବଣ୍ଢୁ ପରି ବି ଏଇଟା କରୁଛେ ମୁଇଁ ଆପଣମାନଙ୍କୁ ଟିକେ ଦେଖଉଛେ ଦେଖୁନ୍ ବହୁତ ସୌକି ଲାଗ୍ସି ଛୋଟ ଦିନର ସବୁ କଥା ସୋର ପଡ଼ି ଯାଏସି ଏନ୍ତା ଜିନିଷ ମାନେ ଦେଖିଲେ କାଞ୍ଚି କୁଡ଼ି ଖେଲବାରଟା ଚାଲୁନ୍ ଫେର ଆଜି ପରିସା ବି ଟିକେ କଥା ହେଇଯିମା ଫ୍ରେଣ୍ଡସ୍ ନମସ୍କାର ମୁଁ ଇଶିକା ଆପଣମାନଙ୍କ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ୍କେ ଇଶାନୀ ନିଷ୍କା ଓଡ଼ିଶା ବ୍ଲଗ୍କେ ଆଉ କେନ୍ତା ଅଛନ୍ ସମସ୍ତେ ମୁଇଁ ଭଲ୍ ଅଛେ ଆଉ ଆଜିକା ମୁଇଁ ଝାଡ଼ୁ କରୁଥିନି ଆଜିକା ନା ଝାଡ଼ୁ କରୁଥିନି ଏହାଦେ ଆପଣମାନେ ଦେଖିଥିବେ ମୋ ମା କହିଲେ କି ତୁ ଆଜିକା ଗୋଟେ ଭିଡ଼ିଓ ବନା ସଭି ଖୁସିବେ ବୋଲେ ମୁଇଁ ହଁ କହିଲି ଆଉ ଏଇଟା ଭିଡ଼ିଓ ବନଉଛେ ଆସିକିନା ଝାଡ଼ୁ କରିସାରିଲି ଆଉ ଭିଡ଼ିଓ ବନେଇକିନା ଆସୁଛେ ଆଉ ଠିକ୍ ଅଛେ ତ ଭିଡ଼ିଓଟା ଇନ ଏଣ୍ଡ କରିଛେ ଯେନ୍ମାନେ ବି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବା ଆଉ ଦେଖି ସାରିବାର ପରେ ପ୍ଲିଜ୍ ଲାଇକ୍ କରିଦେବେ ତ ଚାଲୁ ରଖୁଛେ ଆମ ଭିଡ଼ିଓଟା ଜୁହାର ହ୍ୟାଲୋ ଫ୍ରେଣ୍ଡସ୍ ଶୁଇ ପଡ଼ିଥିଲି ମୁଁ ଇହାଦେ ବହୁତ ଟାଇମ୍ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛେ ଶୁଇ ପଡ଼ିଥିଲି ବୋଲେ ଦେଖୁନ୍ ସକାଳେ ମୁଇଁ କଥା ହେଇସାରିଲି ଆପଣମାନଙ୍କ ସାଙ୍ଗେ ଆଉ ସବୁ କାମ ଦାମ ସାରିକି ରନ୍ଧାବଢ଼ା ସାରିଲି ଆଉ ସମସ୍ତଙ୍କୁ ଖାଇବାର ପିଇବା ଦେଲା ବେଳକୁ ପୁରା 3:30 ବାଜିଯାଉଛି ବୋଇଲେ 3:30 ବାଜିଯାଉଛି ତ ମୋର ମୁଡ଼୍ ଫେର୍ କାଁ ହେଲେ ଯେ ଚେଉଁଛି ପୁରା ନେଇକା ଏଇ ଗୋଟେ ସାଇଡ୍ ଏଇଟା ପୁରା ଏ ଗୋଟେ ସାଇଡ୍ ନେଇକା ଖାଲି ଚେଉଁଛି ଏଇଟା ମୁଡ଼୍ଟେ ଫେର୍ ଆରମ୍ଭ ହେଇଗଲାନ ମୁଡ଼୍ ଚିଆଁ କେନ୍ତା ଏନ୍ତା ହେଉଛି ଯେ ମୁଇଁ ବି ନାଇଁ ଜାଣିପାରବାର ଭାବୁଛେ ବହୁତ ଜଲ୍ଦି ଯାଇକି ଟେଷ୍ଟ କର୍ମି ଇହାଦେ 4 ବାବୁ ଟିଉସନ୍ ବୋଲେ ସେ ଟିଉସନ୍ ଗଲା ବୋଲେ ଇହାଦେ ଉଠିଲି ଆଉ ଏଇଟା ଆସିଲି ନ ନାନୀ ଆଉ ମାଆ ଶୁଇ ପଡ଼ିଛନ୍ ଚାଲୁନ୍ ଫେର୍ ମୁଇଁ ଇହାଦେ ଆଜି ଭାବୁଛେ ଚାଉଲ୍ ବୁତରେଇଛେ ଅରୁଆ ଚାଉଲ୍ ବୁତରେଇଛେ ବୋଲେ ନେଇକି ଅରୁଆ ଚାଉଲ୍ର ଏଇଟା ସେ ନା ମଣ୍ଡା ବନାମି ଆଉ ସୁଆଲି ବନାମୁ ବୋଲି ଭାବ ନାନୀ ଅଛନ୍ ତ ଏଥିରେ ଭାବିନି ଚାଲ ବନାମା ଏକଲା ଏଇସବୁ ଜିନିଷ ମାନେ କରବାର୍ ଲାଗି ହଦ୍ରା ଲାଗ୍ସି ତମେ ଭାବିନି ଚାଲ ବନାମା ନାନୀ ଅଛନ୍ ବୋଲେ ଟିକେ ହେଲ୍ପ ହେଇଯିବା 2 ହେଲେ ବହୁତ ଜଲ୍ଦି କାମ ମାନେ ହେସି ତ ଚାଲ ବନାମା ଇହାଦେ ଟିକେ ପରେ ଷ୍ଟାର୍ଟ କରିମି ଯିମି ଇହାଦେ ମୁଁ ମା ଟିକେ ଧୋଇକି ତାପରେ ଚା ଚୁଇ ବନାମି ଚା ଚୁଇ ସମସ୍ତେ ପିଇ ସାରିଲା ପରେ ତାପରେ ବନାବାରଟା ଷ୍ଟାର୍ଟ କର୍ମା ତ ଚାଲ ବନାମା ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ମୁଇଁ ଆସିଯାଇଛେ ଇହାଦେ କିଚେନ୍କେ ଆଉ ଆସିକିରି ଇହାଦେ ଚା ବସେଇଛେ ଦେଖୁନ୍ ଆଗ ଚା ବସେଇ ଦେଇକିରି ସମସ୍ତେ ଚା ଚୁଆ ପିଇଦେମୁ ଆଉ ତାପରେ କାମ ଷ୍ଟାର୍ଟ କର୍ମା ଆଉ ଲାଲ ଚା ବନଉଛେ ମୁଇଁ ଏଥି ଦେଇଛେ ଅଦା ଆଉ ତେଜପତର ଦେଇଦେଇଛେ ମୋତେ ଜଣେ ଭଉଣୀ ପଚାରୁଥିଲେ ଚା'ରେ କାଣା କାଣା ପକାଶ ଲାଲ ଚା'ରେ ବୋଲିକିରି ତମେ ଯେତେବେଳେ ବି ଲାଲ ଚା ବନାଲେ ଅଦା ତେଜପତର କି ଇଲାଇଚି ଲବଙ୍ଗ ଏନ୍ତା ବି ପକାସି ଆଉ ଏଇଟା ଦେଖୁନ୍ ମୁଁ ସକାଳୁ ନେଇକେ ଅରୁଆ ଚାଉଲକେ ବୁତରେଇକିରି ରଖିଥିଲି ଆଉ ଏଇଟା 4 ମୁଇଁ ଏଇଟାକେ ପିସିଦେଲି ପାନ୍ କରି ପିସିବେ କହୁନ୍ ତ ଶୁଖା କରି ଚୁନା କଲେ ବି ଚଲ୍ସି ବାକି ମୁଇଁ ଗ୍ରାଇଣ୍ଡର୍ରେ ପାନ୍ କରି ପିସିଥିଲି ତାର୍ ପରେ ଏଇଟା ଗୋଟେ ଆମେ କଡ଼େଇରେ ମାନେ ଡାଲିଆଟେ ପାନ୍ ଟିକେ ଗରମ କରିଦେଇଛୁ ଏଇଟା ନାନୀ ସାଙ୍ଗେ ଆମେ ବନଉଛୁ 2 ମିଶିକିରି ଆଉ ନାନୀ ଆସିଲା ଯେବେ ବି ଏଇଟା ଚାଲ୍ସି ଆମର ଏନ୍ତା କାମ ମାନେ ଆଉ ନାନୀ ତାପରେ ଏଇଠି ନେଇକି ସେ ଡାଲିଆରେ ପାନ୍ ଟିକେ ଜଷ୍ଟ ଉଷୁମ ଉଷୁମ ହେଇଗଲା ପରେ ଗୁଡ଼ିକେ ଦେଇଦେଲୁ ଏଇଠି ଗୁଡ଼ ଦେଇକିରି ବନେଇଥିଲୁ ଆମେ ଆପଣମାନେ ଚିନି ଦେଇକିରି ବି କରିପାରିବେ ବାକି ମୁଇଁ ଚିନିଟା
ସବୁବେଳେ ଭଲ ନେଇ ସେ ବୋଲିକି ହେଇଥିଲି ମୁଇଁ ଗୁଡ଼ ଦେଇଥିଲି ଆଉ ଗୁଡ଼ରଟା ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ସେ ଗୁଡ଼ଟା ନେଇକି ପୁରା ପ୍ୟାନ୍ଥି ବିଲିଗଲା ପରେ ଗୁଡ଼ଟାକେ ପ୍ୟାନ୍ଟାକେ ଛାନି ଦେବେ, ନହେଲେ ସେଥି ଟିକେ ଗୁଢ଼ି ଗୁଡ଼ା ବି ଥିସି ଗୁଡ଼ରେ ତ ଛାନି ଦେବେ ଭଲ କରି। ଏଇଟା ଆମେ ଛାନି ଦେଉଛୁଁ। ତାପରେ ଏଇଠି ସେ ଯେନ୍ ଗ୍ରାଇଣ୍ଡିଂ କରିକି ରଖିଛୁଁ ଅରୁଆ ଚାଉଳଟାକେ ଦେମା ଦେଖୁନ୍। ତାପରେ ସେଇଟା ଫେର୍ ଆମେ ଗ୍ୟାସ୍ରେ ମୁଇଁ ବସେଇ ଦେଇଛେ ଡାଲିଆଟାକେ। ଆଉ ଏଇଟା ଇହାଦେ ଟିକେ ଫେର୍ ଉଷୁମ ହେଇଗଲା ପରେ ପ୍ୟାନ୍ଟା ଉଷୁମ ହେଇଗଲା ପରେ ଦେବି, ବେଶୀ ଗରମ ହେଇନାଇଁ ଦେବେ ନହେଲେ ଚାଉଳଟା ମୁଡ଼ା ହେଇଯିବା। ଆଉ ତାପରେ ସେ ଯେନ୍ ରଖିଥିଲା ପିସିକିରି ସେଟାକେ ପ୍ୟାନ୍ କରିକି ରଖିଥିବେ, ଆଉ ସେଠି ଦେତେଲ ଯିବେ, ଜଣେ ଦେତେଲ ଯିବେ ଆଉ ଜଣେ ଘାଣ୍ଟେଲ ଯିବେ, ନହେଲେ ମୁଡ଼ା ହେଇଯିବା, ଭଲ ନାଇଁ ହୁଏ ପିଠାଟା। ଦେଖୁନ୍ ଏଇଟା ନାନୀ ଘାଣ୍ଟେଲ ଯାଉଥିଲି ଆଉ ମୁଇଁ ରୋକତେଲ ଯାଉଥିଲି, ଆଉ ସାଙ୍ଗେ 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 ଏଇଟା ଘାଣ୍ଟୁଥିବେ ନହେଲେ ମୁଡ଼ା ହେଇଯିବା। ଦେଖୁନ୍ ଘାଣ୍ଟି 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 ପୁରା ଶୁଖା ହେଇଗଲା। ଟିକେ ଶୁଖା ହେଇଗଲା ପରେ ନେଇକେ ଏଇଠି ଟିକେ ବାକି ଅଟା ଦେବେ। ଅଟା ଦେଲେ କାଣା ହେସି କି କଲର୍ଟା ତାର ଛାଣିଲା ପରେ ନେଇକେ ପୁରା ଲାଲ କଲର୍ ଆସି ଆଉ ବହୁତ ବଢ଼ିଆ ଦିଶି। ଦେଖୁନ୍ ଟିକେ ବାକି ଅଟା ଦେଇଥିଲୁ, ବେଶୀ ନାଇଁ ଦେଇ। ଆଉ ମୋତେ ଏଇ ଚାଉଲର ମଣ୍ଡାଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ଏଇଟା ହେଇଗଲା। ତାପରେ ଏଇଟା ଥଣ୍ଡା ହେବା ଲାଗି ନେକେ ଛାଡ଼ିଦେମା। ମୁଇଁ ଗୋଟେ ସାଇଡ଼୍ରୁ ଏଇଟା ପୁରା ଭଲସେ ଧରିଲି ଆଉ ନାନୀ ଏଇଟାକେ ଘାଣ୍ଟୁଛନ୍। ଦେଖୁନ୍ ଛାଡ଼ିଦେଲୁ ଆମେ 10-15 ମିନିଟ୍, ହଁ 10-15 ମିନିଟ୍ ଛାଡ଼ି ଦେଇଥିଲୁ ଏଇଟା ଥଣ୍ଡା ହେବା ଲାଗି ପୁରା ଭଲସେ। ଥଣ୍ଡା ହେଇଗଲା ପରେ ତାପରେ ଏଇଟା ନାନୀ ବସିଗଲେନ ଗଢ଼ବାର୍ ଲାଗି, ପିଠାଟା ଗଢ଼ବାର୍ ଲାଗି ବସିଛନ୍ ନାନୀ। ଆଉ ଦୁଇ ଜଣ ମିଶିକିରି ଆଗକୁ ଅଧା ଗଢ଼ିଦେମୁ, ତାପରେ ମୁଇଁ ଯିମି ଛାଣିବାର୍ ଲାଗି। ତାପରେ ବସିଲୁ ଏଇଟା, ଆଉ ଏଇ ଚାଉଲଟା ନେଇକି ଟିକେ ଲଟକିସି ଯେନ୍ତା କଲେ ବି ବୋଲେ ପ୍ୟାନ୍ ହାତ ହେଇ କରିବେ, ନହେଲେ ତେଲ ହାତ ହେଇକିରି ବି କରିବେ ଆପଣମାନେ। ଆମେ ପ୍ୟାନ୍ ହାତ ହେଇକିରି ଏଇଟାକେ କରୁଥିଲୁ। ଆଉ ନଡ଼ିଆଟାକେ ଏଇଟା ଦେଖୁନ୍ ମୁଇଁ କୁରିକିରି ନେଇଯାଇଛେ, ଆଉ ଏଇଟା ଚିନି ଦେଇଦେଉଛୁ ନଡ଼ିଆ ପୁରରେ। ଆଜି ମୁଇଁ ନଡ଼ିଆଟାକେ ନେଇ ଭାଜି ସାଧା ଏମିତି କଞ୍ଚା ଚିନି ଦେଇକିରି ନେକେ ସାଧା କରୁଛୁ। ଆଉ ଏଇଟା ଏନ୍ତା ମଡ଼ା ଲେଖେ ଏନ୍ତା କୁଢ଼ି କୁଢ଼ି କରିକିରି ଯେନ୍ତା ସୁଜି ମଣ୍ଡା ଯେନ୍ତା ଗଢ଼ସୁଁ କହୁନ୍ ତ ହେନ୍ତା କରିବେ। ଆଉ ଏଇଟା ଟିକେ ଲଟକିସି ପ୍ୟାନ୍ ହାତ ହେଇକିରି କରିବେ, ବଢ଼ିଆ ହେବା। ଦେଖୁନ୍ ଏନ୍ତା ଏନ୍ତା କରି ଆମେ ସବୁ ପିଠାକେ ଏଇଟା ଗଢ଼ମୁ। ଆଉ ଟିକେ ଗରମ ଗରମ ନାଇଁ ଖାଇବେ, ଟିକେ ଲଟକିବା, ଥଣ୍ଡା ହେଇଗଲା ପରେ ନା ଏଇଟାକେ ଖାଇବେ। ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଟେଷ୍ଟି ବି ବନିଥିଲା। ବେଶୀ ଅରୁଆ ଚାଉଳ ନେଇକି ଟାନ୍ ହେଇଯାଇସି ବୋଲସନ୍, ବାକି ବିଲକୁଲ ବି ଟାନ୍ ନେଇ ହିଁ ଆମେ ସୁଆଁଲି ବି କରିଥିଲୁ, ବଢ଼ିଆ ଲାଗୁଥିଲା। ଆଉ ନାନୀ ବୋଲେକି ଏଇଟା ମୁଇଁ ଗଢ଼ୁଛେ ତୁ ଛାନ୍ବୁ ବୋଇଲେ, ତ ନାନୀ ଏଇଟା ଗଢ଼ଦେଲ ଯାଉଥିଲେ, ଅଧା ଗଢ଼ିଦେଲୁ ଦୁଇ ଜଣ। ତାପରେ ମୁଇଁ ଛାନ୍ବାର୍ ଲାଗି ପଲେଇଗଲି, ପୁରା ଦେଇ ଏଇଟା ହାତ ଲଟକି ଲଟକି ଯାଉଥିଲା ଟିକେ ଟିକେ ବୋଲେ ନାନୀ ବୋଲିଥିଲି କି ତମେ ଗଢ଼ ମୁଇଁ ଯାଉଛେ ଛାନି ବୋଲି। ଏଇଟା ଅଧା ନେଇକେ ଗଢ଼ିକିରି ପିଠା ତାର୍ମାନେ ଅଧା ପିଠା ଗଢ଼ିକି ଏଇଟା ଛାନ୍ମୁ, ଆଉ ଅଧା ଏଇଟା କାଲି ନେକ୍ସଟ ଡେ ସକାଳୁ ଏଇଟାକେ ସିଝାମୁ। ତ ଅଧାକେ ମୁଇଁ ରଖିଦେଇଛେ, କାଲି ସିଝାଲା ବେଲେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଆପଣମାନଙ୍କୁ ଦେଖାମି କେନ୍ତାକରି ସିଝାସୁଁଟା। ତ ଦେଖୁନ୍ ଏନ୍ତାକରି ଏଇଟା ଚାଲିଛେ ଆମର ଦୁଇ ଜଣଙ୍କର ପିଠା ଗଢ଼ାଗୁଢ଼ି। ଏଇଟା ନେଇକେ ଆଜିକାଲି ଆଉ କେହି ନାଇଁ କର୍ବାର୍ ନ, ଆଜିକାଲି ସମସ୍ତେ ସୁଜିରେ ଏକା କରିଦେଉଛନ୍। ବାକି ଇ ପିଠାଟା ନେଇକେ ସବୁ ସେ ଯେନ୍ ବର୍ତ୍ତନେ ପଡ଼୍ସି କେଁ ସୁଦଶା ବ୍ରତରେ, ଏକ୍ଚୁଆଲି ଚାଉଲର ମଣ୍ଡା ହିଁ ପୂଜା କରବାର୍ କଥା, କିନ୍ତୁ ଆଜିକାଲି ସଜ ଦେଖୁଛୁ ଆମେ ସମସ୍ତେ ଘିନି ଆଣୁଛୁ ସୁଜି ଆଉ ସେଇଟା ତାର ପିଠା ବନେଇ ଦେଉଛୁ ଏକା। ଆଉ ତେଲ ବସେଇ ଦେଇଛେ ମୁଇଁ, ତେଲଟା ମୋର ଗରମ ହେଇଗଲା ପରେ ଏଇଠି ପିଠାକେ ଦେଇଦେମି ଇହାଦେ ଆଉ ଛାନ୍ମି। ନାନୀ ସିଆଡ଼େ ଗଡ଼ତେଲ ଯାଉଥିଲେ ଆଉ ମୁଇଁ ଇଆଡ଼େ ଛାନ୍ ତେଲ ଯାଉଥିଲି। ଦେଖୁନ୍ ଇ ପିଠାଟା ନେଇକେ ପୁରା ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟାବେ, ଏନ୍ତା ଦେଇ ଦେଇକିରି ପୁରା ଛାଡ଼ିଦେବେ ପୁରା, ହଁ 2-3 ମିନିଟ୍ ଭଲସେ, ତାପରେ ଯାଇକିରି ଉଲ୍ଟାବେ ନହେଲେ ଲଟକିଯିବା। ଦେଖୁନ୍ ଫେର୍ ବି ଟିକେ ଟିକେ ଲଟକିଲା ଲଟକିଲା ଲେଖେନ୍ ହେଉଛେ, ଧରିକିରି ଉଲ୍ଟାବେ ନହେଲେ ତେଲଟା ବି ହାତ ଉଲ୍ଟିଯିବା କେତେବେଳେ ଧରିକିରି ଏଇଟାକି ଉଲ୍ଟାବେ। ଲଟକି ଯାଇଥିସି ନା ଅରୁଆ ଚାଉଳଟା, ବାକି ବଢ଼ିଆ ଆସି ଟିକେ ଛାଡ଼ିକିରି ବୋଲେ ଟିକେ ଛାଡ଼ିଦେବେ ଆଉ ସାଙ୍ଗେ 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 ନାଇଁ ଲେହେଟାବେ। ଆଉ ଦେଖୁନ୍ ରେଡ଼ି ହେଇଗଲା, ଏନ୍ତା କରି ଲାଲ ଲାଲ କରି ଛାନିଦେବି। ଏଇଟା କିନି ବେଶୀ ଟାଇମ୍ ଛାନ୍ବାର୍ ଲାଗି ନାଇଁ ଲାଗେ, ବହୁତ ଜଲ୍ଦି ଜଲ୍ଦି ହେଇଯାଇସି। ସୁଜି ମଣ୍ଡାଟା ଯେମିତି ଟିକେ ଟାଇମ୍ ନାଇଁ ଲାଗ୍ସି କେଁ, ବାକି ଏଇଟା ଟାଇମ୍ ନାଇଁ ଲାଗେ ବିଲକୁଲ। ରେଡ଼ି ହେଇଗଲା, କେନ୍ତା ଲାଗ୍ଲା ପିଠାଟା ବତାବେ। ଯଦି ଭଲ ଲାଗ୍ଲା ପ୍ଲିଜ୍ ଲାଇକ୍ଟେ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ସରିଗଲା ଆମର କାମ ଦାମ ସବୁ, ପିଠା ବନା ବୁନି ବହୁତ ଟେଷ୍ଟି ଲାଗୁଛେ। ଆପଣମାନେ ବି ଥରେ ସିଓର ଟ୍ରାଏ କରିବେ, ଏନ୍ତା କରି ବହୁତ ବଢ଼ିଆ ଲାଗୁଛି ଏନ୍ତା ପିଠା। ଏଇଟାକି ସିଝେଇକିରି ବି ଦିନେ ବନାମି ବୋଲେ କିନି, ଆଜିକା ଅଧା ବନେଇଛୁ ଆଉ ରଖିଦେଇଛେ, ତମେ ଭାବୁଛେ କାଲିକେ କିନି ସେଟାକେ ସିଝା ମଣ୍ଡା ବନାମା, ଦେଖାମି ଆପଣମାନଙ୍କୁ। ଫେର୍ ସରିଗଲା କାମ ଦାମ, ଝାଲ ଦେଖୁନ୍ ବହୁତ ଗରମ ଆଉ ମୋର ମୁଡ଼ ବହୁତ ଚିଉଁଛେ, ତ ହେଥିଲେ ମୁଇଁ ଚଷମା ପିନ୍ଧିଛେ। ମୁଡ଼ ବହୁତ ଚିଉଁଛେ, କାହା କରିବି ତାମାନେ
ବହୁତ ପେନ୍ ହଉଛେ। ଆର୍ ଚଷମା ପିନ୍ଧିଲେ ଇନ ଗୋଟେ ଲାଇଟ୍ ଲାଇଟ୍ ପଡ଼ୁଛେ କେନ୍ତା ଗୋଟେ ଯେ ବୋଲେ ହେଥିଲେ କେନ୍ତା ଗୋଟେ ଅଡ଼ ଅଡ଼ ଦିଶୁଛେ। ଚଷମା ପିନ୍ଧିଲେ ମୋତେ ବି ଭଲ ନାଇଁ ଲାଗେ, ବାକି ପିନ୍ଧିବାର୍କେ ପଡ଼ୁଛେ, କାଁ କର୍ମା କହୁଁ। ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା, ବହୁତ ଲମ୍ବା ହେଇଯିବା ନାଇଁ ହେଲେ, ଆଉ କାଣେ ଆଉ କର୍ମା, ଏଇଟା ତ ସନ୍ଧ୍ୟା ଟାଇମ୍ ମାନେ ରାତି ହେଇଗଲାନ, ପରି ଆସିଲାନ, ଆଉ ଚାଲୁନ୍ ଫେର୍। କେତେ ଜଣଙ୍କ ନାଁ ନେଇଛି ମା, ସୁମନ୍ତା ବାରିକ ସେ କହିଥିଲେ ତାଙ୍କ ନାଁ ନେ ବୋଲି ହାଏ, ଆଉ ଜଣେ କହିଥିଲେ ସୋନାଲି ଆଉ ସୁମନର ନାଁ ନେ ବୋଲି, ହାଏ ସୋନାଲି ହାଏ ସୁମନ, ଆଉ ଜଣେ ଅଛନ୍ ସୌମ୍ୟା ଗୌନ୍ତିଆ, ହାଏ ସୌମ୍ୟା, ଆଉ ଜଣେ ଅଛନ୍ ରଞ୍ଜୁ ମାଝି, ହାଏ। ଆପଣମାନେ ସମସ୍ତେ ବହୁତ ଭଲସେ ରହୁନ୍, ବହୁତ ଖୁସିରେ ରହୁନ୍, ଏତିକି ଥିଲା। ତ ଚାଲୁନ୍ ଫେର୍, ଆଜିର ଭିଡ଼ିଓଟା ଏତିକି ଥିଲା, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଭେଟ୍ ପଡ଼୍ମା ମୋ ନେକ୍ସଟ ଭିଡ଼ିଓରେ, ଈଶାନ୍ ବି ଆସିଗଲା ଦେଖୁଁ, ଚାଲୁନ୍।